ଶ୍ରୀରାମ ଲକ୍ଷ୍ମଣ ରକ୍ଷା କରିବେ। ନଚର ସୁନ୍ଦରୀ ଆସ ଆସ ମୋର ସାଥେ ରାଜ ଈଶ୍ୱର ଭୋଗ କରିବ ଲଙ୍କା କଟକରେ ସୁଖେ ରହି ମହାନନ୍ଦେ ପତ୍ନୀ ରୂପେ କଟାଇବ କାଳ। বৃক্ষলতা দেব স্বামী দেবরে হে বারতা হে বৃক্ষলতা দেব স্বামী দেবরে হে বারতা ରାମକୁ କାନ୍ଦି କାନ୍ଦି ସୃଷ୍ଟି ପ୍ରଳୟ ହୋଇଗଲା ବି ଆଦିତ୍ୟ ହିନ୍ଦୁକୁ ମୋ ହସ୍ତରୁ ଉଦ୍ଧାର କରିପାରିବ ନାହିଁ। ଡାକ ଦଶ ଶ୍ରୀ ଗୋପାଳ